କୁହନି କୁହନି ପଖାଳ ଖାଇକି ଯେଉଁ ମଜା ଲାଗୁଛି ସେ କଥା ମୁଁ ହିଁ ଜାଣିଛି, ଆପଣମାନେ ଖାଇଲେ ଜାଣିପାରିବେ। ಅಲ್ಲ ಅಲೆ ಪಕ್ಕಾಲ ಖಾಯಿಲೆ ಮದ ತಾತಂಗಲ ಪೊಣದ ಪಿಟ್ಟವು ಆ ಬಲಿ ಥೆಟ್ಟ ತಾಪಲೆ ತಮ್ಮದ ತತ್ತಲಿ ಥಬು ಬಲಿଆ ಬಲಿଆ ಆಯ್ತವ ಐತಿ। ପଖାଳ ଖାଇଲେ ପେଟ ଥଣ୍ଡା। ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ, ଆଉ ପଖାଳ ତ ତାଠୁ ବଢ଼ିଆ। ଆଉ ଓଡ଼ିଆ ପାଇଁ ତ ବର୍ଷକ 12 ମାସ ପଖାଳ ଦିବସ, କି ନନରିଙ୍କ ପାଇଁ ବିଶ୍ୱ ପଖାଳ ଦିବସ। ଆକ୍ଚୁଆଲି ଆମେ ଯେଉଁ ଓଡ଼ିଆ ଅସ୍ମିତା କହୁଛେ, ଓଡ଼ିଆ ଅସ୍ମିତା କେବଳ ଓଡ଼ିଆ ଭାଷାରେ ନାହିଁ, ପଖାଳ କଂସାରେ ବି ଅଛି। ତ ପଖାଳ କଂସା ଓଡ଼ିଆର ଆତ୍ମା, ଓଡ଼ିଆର ଗର୍ବ, ଏଇଟା ଜଗନ୍ନାଥଙ୍କ ସଂସ୍କୃତି ସହିତ ଯୋଡ଼ା। ଆମେ ଯଦି ପଖାଳ କଂସାଟାକୁ, ପଖାଳ ଦିବସଟାକୁ ଜୋର ଆହୁରି ଗଳିରେ କନ୍ଦିରେ ସାହିରେ ପଡ଼ିଶାରେ ଯେଉଁମାନେ ବାଙ୍ଗାଲୋରରେ ସୁରତରେ ବମ୍ବେ ରହୁଛନ୍ତି ସେମାନେ ନ ଚଲେଇବେ, ତାହେଲେ ମୋତେ ଲାଗୁଛି କିଛି ଦିନ ପରେ ଯେମିତି ଆମ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ସବୁକୁ ମାଡ଼ି ବସୁଛନ୍ତି, ଆମର ରସଗୋଲା ଆମର, ଜୟଦେବ ଆମର, ଜଗନ୍ନାଥ ଆମର, କାଲି କହିବେ ପଖାଳ ଆମର, ସବୁ ଆମର। ତେଣୁ ଆମ ପଖାଳକୁ ଆମେ ବାଜା ବଜାଇବା, ଆମ ପଖାଳ ସାରା ବିଶ୍ୱରେ ଖାଆନ୍ତୁ, ଆମ ପଖାଳ ଗୋଟେ ବିଶ୍ୱର ଗର୍ବ ହେଉ। ଛୋଟ ଝୋପଡ଼ି ହୋଟେଲ ଠାରୁ 5 ଷ୍ଟାର ହୋଟେଲ ପର୍ଯ୍ୟନ୍ତ ଏବେ ପଖାଳର କ୍ରେଜ୍। ପଖାଳ ଗୋଟେ ସଂସ୍କୃତି, ଗୋଟେ କଲଚର ନୁହଁ, ପଖାଳ ଆମର ଆତ୍ମା। ତ ଚାଷୀ ମୂଲିଆ ବିଲ ମୁଣ୍ଡରେ ପଖାଳ, ଇଣ୍ଡଷ୍ଟ୍ରିଆଲିଷ୍ଟଠୁ ଆରମ୍ଭ କରିକି ଶିଳ୍ପପତି ପର୍ଯ୍ୟନ୍ତ ବ୍ୟବସାୟୀମାନେ ସମସ୍ତଙ୍କ ପାଇଁ ପଖାଳ। ପଖାଳ ଏବେ ଓଡ଼ିଆର ପ୍ରଥମ ପସନ୍ଦ ପାଳିଛି। ଖାଲି ଓଡ଼ିଆ ନୁହଁ, ରାଜ୍ୟ ବାହାରେ ମଧ୍ୟ ବିଶ୍ୱ ସାରା ପଖାଳର ସମସ୍ତଙ୍କର ପସନ୍ଦ ହେଇଛି। ପଖାଳ ଏମିତି ଗୋଟେ ଖାଦ୍ୟ ଯାହାକୁ ଗଣ୍ଡେ ଖାଇଦେଲେ ଦିନସାରା ଭୋକ, ସବୁ ପ୍ରକାର ପୁଷ୍ଟି ସେଇଥିରେ ମିଳେ। ତେଣୁ ପଖାଳକୁ ଆମେ ଖାଇବା, ବେସିକାଲି ଆମ ନନରିଆ ଲୋକଙ୍କୁ ଆଣିକି ପଖାଳ ଖୁଆଇକି ତାଙ୍କୁ ପଖାଳକୁ ଅଭ୍ୟାସ କରିବା, ପଖାଳର ସ୍ୱାଦ ଚଖେଇବା, ଏଇଟା ହେଲା ଆମ ଲକ୍ଷ୍ୟ। ପ୍ରାୟ 6 ପ୍ରକାର ପଖାଳ କରିଛୁ। ଦହି ପଖାଳ, ଆମ୍ବ ପଖାଳ, ଛୁଙ୍କ ପଖାଳ, ଅଦା ପଖାଳ, ସାଦା ପଖାଳ, ଏମିତି 6 ପ୍ରକାର ପଖାଳ କରିଛୁ। ତା ଛଡ଼ା 6 ପ୍ରକାର ଚଟଣି କରିଛୁ। ପୋଦିନା ଚଟଣି, ଧନିଆ ଚଟଣି, ଆପଣଙ୍କର କଇଥ ଚଟଣି, ପୋଡ଼ା ଟମାଟର ଚଟଣି, ଆମ୍ବ ଚଟଣି, ଏମିତି 6 ପ୍ରକାର ଚଟଣି କରିଛୁ। କଖାରୁ ପିଠଉ ଫୁଲ ଭଜା କରିଛୁ। ଆପଣଙ୍କର ମଞ୍ଜା ରାଇ କରିଛୁ। ଆପଣଙ୍କର ପଣସ ପିଠଉ ଭଜା କରିଛୁ। ଆଳୁ ଭଜା କରିଛୁ। ବାଇଗଣ ରାଶି ଦେଇକି କରିଛୁ। ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଏମିତି ଅନେକ ପ୍ରକାର ଓଡ଼ିଆର ଯେଉଁ ମୂଳ 20 ବର୍ଷ 30 ବର୍ଷ ପଛକୁ ଗଲେ ଯାହା ଖାଦ୍ୟ ମା ଆମର ପରଷି ଦେଉଥିଲା, ସେଇ ଖାଦ୍ୟକୁ ମନେ ପକାଇ, ସେ ସ୍ୱାଦକୁ ମନେ ପକାଇକି ଆମେ ତାକୁ କରିବାକୁ ଚେଷ୍ଟା କରିଛୁ। ବିଶ୍ୱ ପଖାଳ ଦିବସ, ଆମ ଓଡ଼ିଆଙ୍କ ପରିଚୟ ପଖାଳ। ଚୈତ୍ର ମାସ ପଳେଇ ଆସିଲା, ଖରା ଦିନ, ସେତେବେଳେ ଉତ୍ତରାୟଣୀ କ୍ଲବ୍ ମନେ ପକାଇ ଦିଏ, ବିପ୍ଳବ ଶତପଥୀ ମନେ ପକାଇ ଦିଅନ୍ତି ପଖାଳ ଦିବସ ଆସିଗଲା। ଆଉ ସେଇ ପଖାଳ ଦିବସ ଅବସରରେ ବହୁତ ବନ୍ଧୁ ମିଳନ ବି ହୁଏ ଏଠି। ବହୁତ ପ୍ରକାର ଖାଇବା ଆଇଟମ୍ରୁ ତ ଦେଖିପାରୁଥିବେ। ଆମ ଓଡ଼ିଆର ହାଣ୍ଡିଶାଳର ସବୁ ଖାଦ୍ୟ ଯେମିତି ଗୋଟିଏ ଜାଗାରେ ପରିବେଷଣ ଏଠି କରାଯାଉଛି। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ପେଟ ମନ ତନ ସବୁ ଥଣ୍ଡା।